ପିଲାମାନେ ତୁମମାନଙ୍କର ଭଲ ପାଇବାକୁ ସାଙ୍ଗରେ ଧରି ଆଉ ଏକ କ୍ଷୁଦ୍ର ଗଳ୍ପ ସହିତ ମୁଁ ତୁମମାନଙ୍କ ସମ୍ମୁଖରେ ଦୀର୍ଘ ଦିନ ପରେ ପୁଣି ଆସି ଉପସ୍ଥିତ। ଆଶା କରୁଛି ଗଳ୍ପଟି ତୁମମାନଙ୍କ ହୃଦୟକୁ ନିଶ୍ଚୟ ଛୁଏ। ତାହେଲେ ଗପ ଆମେ ଶୁଣିବା। ମଣିନାଥପୁର ନାମକ ଏକ କ୍ଷୁଦ୍ର ଗ୍ରାମରେ ଜ୍ୟୋତିର୍ମୟ ନାମକ ଏକ ବାଳକ ତାର ପିତାମାତାଙ୍କ ସହ ମହା ଆନନ୍ଦରେ ରହୁଥିଲା। ପିତା ବିଶ୍ୱନାଥ ମିଶ୍ର ଜଣେ ପୂଜକ ଥିଲେ ଏବଂ ଗ୍ରାମର ଦେବାଳୟରେ ସବୁଦିନ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ମାତା ପ୍ରିୟମ୍ବଦା ଅତି ଯତ୍ନରେ ଜ୍ୟୋତିର୍ମୟକୁ ବଢ଼ାଉଥାନ୍ତି। ଶ୍ରଦ୍ଧାରେ ସେ ପୁଅକୁ ଜ୍ୟୋତିର୍ ବୋଲି ଡାକନ୍ତି। ଦିନେ ଏକ ଘଟଣା ଜ୍ୟୋତିର୍ର ମନକୁ ଆନ୍ଦୋଳିତ କରୁଥାଏ। ସେ ଦିନରେ ଦେଖିଥିବା 3ଟି ଦୃଶ୍ୟକୁ ଆଜି ମାଙ୍କୁ କହିବ ବୋଲି ମନେ ମନେ ସ୍ଥିର କଲା। ଦୃଶ୍ୟ ନମ୍ବର 1 ବା ପ୍ରଥମ ଦୃଶ୍ୟ। ରାସ୍ତାରେ ଏକ ଦୁଷ୍ଟ ପିଲାଟିଏ ଥିଲା। ଏକ କୁକୁରକୁ ସେ ଦୁଷ୍ଟ ପିଲାଟି ପଥର ଫିଙ୍ଗୁଥିଲା। କୁକୁରଟି କ୍ଷତାକ୍ତ ହୋଇସାରିଥିଲା। କୁକୁରଟି ଯନ୍ତ୍ରଣାରେ କ୍ରନ୍ଦନ କରୁଥିଲା। ଦ୍ୱିତୀୟ ଦୃଶ୍ୟରେ ରାସ୍ତାରେ ଜଣେ ବୃଦ୍ଧାଙ୍କୁ କିଛି ଯୁବକ ଉପହାସ କରୁଥିବାର ଦୃଶ୍ୟ ସେ ଦେଖିଲା। ତୃତୀୟ ଦୃଶ୍ୟ। ଶ୍ରେଣୀରେ ଓମକାର ସାର୍ଙ୍କ ଶିକ୍ଷାଦାନ ତାହା ସେ ଦେଖିଲା। ଚାଲ ପିଲାମାନେ ଆମେ ଜାଣିବା ଜ୍ୟୋତିର୍ ମାଙ୍କୁ କ'ଣ କହିଲା। ଜ୍ୟୋତି ମାଙ୍କୁ କହିଲା, ମା, ଆଜି ବିଦ୍ୟାଳୟକୁ ଯିବା ବାଟରେ ଏକ ଦୁଷ୍ଟ ବାଳକ ଏକ କୁକୁରକୁ ବହୁତ କଷ୍ଟ ଦେଲା। ସେ ତାକୁ ପଥର ପକାଇ କ୍ଷତାକ୍ତ କରିଦେଲା। ମା, ମୋତେ ବହୁତ କଷ୍ଟ ହେଲା। ମୁଁ ତାକୁ ସାହାଯ୍ୟ କରିବାକୁ ଯିବାକୁ ଇଚ୍ଛା କଲି, ହେଲେ ସେ କୁକୁରଟି ମୋତେ ଦୁଷ୍ଟ ବାଳକ ପରି ଭାବି ଭୟରେ ଦୌଡ଼ି ପଳାଇଗଲା। ମା, ଏହାପରେ ଜଣେ ଭିକ୍ଷାବୃତ୍ତି କରୁଥିବା ବୃଦ୍ଧାଙ୍କୁ କେତେଜଣ ଯୁବକ ଉପହାସ କରୁଥିବାର ମୁଁ ଦେଖିଲି। ମୋତେ ଭାରି ଏହା ବ୍ୟଥିତ କଲା। ଏହାପରେ ମୁଁ ବିଦ୍ୟାଳୟରେ ମୋ ଶ୍ରେଣୀକୁ ଗଲି। ସେଠାରେ ଆଜି ଓମକାର ସାର୍ ଆମ ସମସ୍ତଙ୍କୁ ଅନେକ ଭଲ କଥା କହିଲେ। ସେ ମୋର ଅତି ପ୍ରିୟ ଗୁରୁଜୀ। ମା ପଚାରିଲେ, ଆରେ ଜ୍ୟୋତିର୍, ଗୁରୁଜୀ ତୁମକୁ କ'ଣ କହିଲେ କି? ଉତ୍ତରରେ ଜ୍ୟୋତିର୍ କହିଲା, ମା, ଗୁରୁଜୀ କହିଲେ ଆମେ କେବେ ବି କାହାକୁ କଷ୍ଟ ଯନ୍ତ୍ରଣା ଦେବା ଉଚିତ ନୁହେଁ। ଅନ୍ୟର କ୍ଷତି ଆମେ କେବେ ବି ଚିନ୍ତା କରିବା ଉଚିତ ନୁହେଁ। କାରଣ ଅନ୍ୟର କ୍ଷତି ଚିନ୍ତା କଲେ ଆମର ହିଁ କ୍ଷତି ହୁଏ। ମା, ଗୁରୁଜୀ ମଧ୍ୟ ଆମ୍ଭମାନଙ୍କୁ କହିଲେ କେବେ ବି କାହାକୁ ଉପହାସ କରିବା ନାହିଁ ଏବଂ ଅସହାୟମାନଙ୍କୁ ସାହାଯ୍ୟ କରିବା। ଏସବୁ ଜ୍ୟୋତିର୍ ମାଙ୍କୁ ଏକ ନିଶ୍ୱାସରେ ସତ୍ୟବା କହି ଚାଲିଥିଲା। ପରେ ପରେ ସେ କହିଲା, ମା, ପାଠ ପଢ଼ିବି, ମୁଁ ବଡ଼ ମଣିଷ ହେବି ଏବଂ ଓମକାର ସାର୍ଙ୍କ ପରି ମୁଁ ନିଜେ ବଡ଼ ହୋଇ ଜଣେ ଭଲ ଶିକ୍ଷକ ହେବି ଓ ସମସ୍ତଙ୍କୁ ଶିକ୍ଷାଦାନ କରିବି, ସମାଜକୁ ଶିକ୍ଷାର ଆଲୋକରେ ଆଲୋକିତ କରିବି। ପିଲାମାନେ, ଏ କ୍ଷୁଦ୍ର ଗଳ୍ପଟି ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ବାସ୍ତବରେ ଜ୍ୟୋତି ଯେଉଁ ସବୁ ଭଲ ଗୁଣ ସବୁ ଗ୍ରହଣ କରିବାକୁ ଚାହୁଁଛି, ତୁମେମାନେ ଏହିସବୁ ଭଲ ଗୁଣ ଗୁଡ଼ିକୁ ଗ୍ରହଣ କଲେ ଜୀବନରେ ଜଣେ ଜଣେ ସଫଳ ମଣିଷ ହୋଇପାରିବ। ଶିକ୍ଷା ଆମ ଆଖି ଖୋଲି ଦେଇଥାଏ। ଅନ୍ଧକାରରୁ ଏହା ଆମକୁ ଆଲୋକର ମାର୍ଗ ଦେଖାଏ। ଉତ୍ତମ ଶିକ୍ଷା ସମାଜକୁ ଆମ ମନରେ ଥିବା ବିଭିନ୍ନ ପ୍ରକାରର ଖରାପ ଗୁଣକୁ ଆମକୁ ଭଲ ଗୁଣ ଶିଖିବାରେ ସାହାଯ୍ୟ କରେ। ଜଣେ ଉତ୍ତମ ଶିକ୍ଷକ ଗୋଟିଏ ଭଲ ସମାଜ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାନ୍ତି। ଗଳ୍ପଟି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ନୂଆ କରି ଏହି ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି। ରହିଲି, ଧନ୍ୟବାଦ।